ସାଙ୍ଗମାନେ, କୋଉ ଝିଅମାନେ ଅଧିକାଂଶ ପ୍ରେମ କରି ପଳାଇ ଯାଇଥାନ୍ତି? ତମମାନେ କହିବ, ଏଠି କୋଟିପତି ଘର ଝିଅ ବି ଯାଉଛନ୍ତି, ମିଡିଲ କ୍ଲାସ ଘର ଝିଅ ବି ଯାଉଛନ୍ତି, ଗରିବ ଘର ଝିଅ ବି ଯାଉଛନ୍ତି। ହଁ, ମୁଁ ମାନୁଛି, କୋଟିପତିଙ୍କ ଘର ଝିଅ ବି ଯାଉଛନ୍ତି, କିନ୍ତୁ ବହୁତ କମ, 1%, 2%। ବୁଝିପାରିଲ ନା କଣ? ଏଠି ଅଧିକାଂଶ ମିଡିଲ କ୍ଲାସ ଘର ଝିଅ ଯାଉଛନ୍ତି। କଣ ପାଇଁ ଯାଉଛନ୍ତି କହିଲେ, ସେ ଝିଅମାନେ ଯେତେବେଳେ ଜାଣିଛନ୍ତି ମୋ ବାପା ମୋର ବାହାଘର କରିପାରିବେନି, ସେତେବେଳେ ସେମାନେ ଯିବା ନାଗି ବ୍ୟବସ୍ଥା କରନ୍ତି। ବୁଝିପାରିଲ ନା କଣ? ତାଙ୍କୁ ଫ୍ରିଡମ ଦେଇ ମିଳିଯାଏ। ବୁଝିପାରିଲ ନା? ବାକି ଅଲଗା କୌଣସି କାରଣ ନାହିଁ। ତମେ ହଜାରେ ସଂସ୍କାର ଦିଅ, ଯଦି ସେ ଛୁଆକୁ ଫ୍ରିଡମର ଛାଡ଼ିଲ, ସେ ଛୁଆ ତ ଖେଳିବ ହିଁ ଖେଳିବ। ବୁଝିପାରିଲ ନା କଣ? ଏଇଟା ରିଆଲିଟି କଥା ଭାଇ, ମୁଁ କୋଉଠି ଶୁଣିକି କହୁନି। ବୁଝିପାରିଲ ନା କଣ? ତମେ ନିଜେ ତମ ଉପରେ ଚେକ୍ କରିନିଅ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭଗବାନ ଏଠି ଏମିତି ସିଷ୍ଟମ ବନାଇଛନ୍ତି ଯେ କେହି ବୁଝି ହିଁ ପାରିବେନି। ଦିମାଗ ଖରାପ ସିଷ୍ଟମ ବନେଇଛନ୍ତି। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପାଖରେ ଖାଇବା ପାଇଁ ମଣିଷ ନାହାନ୍ତି, ଆଉ ଯେଉଁମାନଙ୍କ ପାଖରେ ମଣିଷ ଅଛନ୍ତି, ସେମାନଙ୍କ ପାଇଁ ଖାଇବା ପାଇଁ ପଇସା ନାହିଁ। ମାନେ ବୁଝିପାରୁଥିବ କୋଉ ଭଳିଆ ସିଷ୍ଟମ ବନେଇଛନ୍ତି। ତମେ ମାନେ ସବୁବେଳେ ଚେଷ୍ଟା କରିବ ତମ ପିଲାମାନଙ୍କୁ ଫ୍ରିଡମର ନ ବୁଲିବା ପାଇଁ। ବୁଝିପାରିଲ ନା କଣ? ସେ ଫ୍ରିଡମର ବୁଲିନେ ସେଇଠୁ ହିଁ ଖରାପ ହବା ଆରମ୍ଭ ହେଇଯିବ। ବୁଝିପାରିଲ ନା କଣ? ତାଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମ ପରିବାରକୁ ସବୁବେଳେ ଖୁସିରେ ରଖିବା ନାଇଁ ଚେଷ୍ଟା କରିବ। ବୁଝିପାରିଲ ନା କଣ? କାହିଁକି ନା ତମ ପରିବାର ପାଇଁ ହିଁ ତମେ ଜନ୍ମ ନେଇଛ। ହଁ, ଅନ୍ୟକୁ କଷ୍ଟ ଦେଇକି ନୁହଁ, ତମ ନିଜକୁ ହିଁ କଷ୍ଟ ଦେଇକି। ବାସ୍, ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି, ବାକି କିଛି ନା। ଜୟ ଜଗନ୍ନାଥ।